ହାଲୋ ପିଲାମାନେ ଆଜ୍ଞା ଦିଦି ଆମେ ଆଜି କଣ ଜାଣିବା ନା ଜଳଚର ଜୀବ କଣ ଜାଣିବା ଜଳଚର ଜୀବ ଜଳଚର ଜୀବ ଜଳରେ କୋଉ ଜୀବ ମାନେ ରହନ୍ତି ଆଉ ତାଙ୍କର କାର୍ଯ୍ୟକଳାପ ବିଷୟରେ ଜାଣିବ ମନେ ରହିଲା କାର୍ଯ୍ୟକଳାପ ବିଷୟରେ ତୁମେ ଜାଣିଛ ଜଣ ଜଣିକା କହିବ ପକ୍ଷୀ କ୍ଷିପ୍ର ବେଗରେ ଉଡ଼ନ୍ତି ଜଳାଶୟ ନିକଟରେ ଅଣ୍ଡା ଦିଅନ୍ତି ଓ ମଶାକୁ ଖାଆନ୍ତି। ପକ୍ଷୀ କ୍ଷିପ୍ର ବେଗରେ ଉଡ଼ନ୍ତି ଜଳାଶୟ ନିକଟରେ ଅଣ୍ଡା ଦିଅନ୍ତି ଓ ମଶାକୁ ଖାଆନ୍ତି। ଭେରି ଗୁଡ୍। ଜଳ ବିଛା କଙ୍କଡ଼ା ଭଳିଆ ଚିମୁଟା ସଦୃଶ ଗୋଡ଼ ଥିବା କୀଟ ଜଳ ଭିତରେ ରହେ ଏବଂ ଲାଞ୍ଜ ନଳୀ ଦ୍ୱାରା ଶ୍ୱାସକ୍ରିୟା କରେ। ଭେରି ଗୁଡ୍। ବେଣା ଗଛ ପୋଖରୀ ହୁଡ଼ାରେ ହୁଏ ଏହା ଲମ୍ବା ଘାସ ପରି ବଢ଼ିଥାଏ। ବେଣା ଗଛ ପୋଖରୀ ହୁଡ଼ାରେ ହୁଏ ଏହା ଲମ୍ବା ଘାସ ପରି ବଢ଼ିଥାଏ। ଭେରି ଗୁଡ୍। ମଧୁର ଜଳ କଇଁଛ ନରମ ଗୋଡ଼ ଥିବା କଇଁଛ ଯାହା ପୋଖରୀ ଏବଂ ନଦୀରେ ରୁହନ୍ତି। ମଧୁର ଜଳ କଇଁଛ ନରମ ଗୋଡ଼ ଥିବା କଇଁଛ ଯାହା ପୋଖରୀ ଏବଂ ନଦୀରେ ରୁହନ୍ତି। ଭେରି ଗୁଡ୍ ଭେରି ଗୁଡ୍ ଭେରି ଗୁଡ୍ ଭେରି ଗୁଡ୍। ପଦ୍ମ କଇଁ ଭାସମାନ ମୂଳ ଫୁଲ ଗୁଡ଼ିକ ପାଣି ଉପରେ ଭାସେ। ମୂଳ ପୋଖରୀ ଶଯ୍ୟାରେ ରହିଥାଏ। ଭେରି ଗୁଡ୍ ଭେରି ଗୁଡ୍ ଭେରି ଗୁଡ୍ ଭେରି ଗୁଡ୍ ଭେରି ଗୁଡ୍। ଏକ ବିଲାତି ଦଳ ଏକ ଦ୍ରୁତ ବୃଦ୍ଧି ପାଉଥିବା ଉଦ୍ଭିଦ ଯାହା ଜଳରେ ଭାସେ ଏବଂ ବୃଦ୍ଧି ପାଏ। ଭେରି ଗୁଡ୍ ଭେରି ଗୁଡ୍ ଭେରି ଗୁଡ୍ ଭେରି ଗୁଡ୍ ଭେରି ଗୁଡ୍। ଜଳ ସାପ ଏକ ବିଷହୀନ ସାପ ମାଛ ଏବଂ ବେଙ୍ଗ ଖାଏ। ଭେରି ଗୁଡ୍ ଭେରି ଗୁଡ୍ ଭେରି ଗୁଡ୍। ଗଙ୍ଗା ଏକ ଲମ୍ବା ଗୋଡ଼ ଥିବା ପକ୍ଷୀ ମାଛ ଧରିବା ପାଇଁ ସ୍ଥିର ହୋଇ ଠିଆ ହୁଏ। ଭେରି ଗୁଡ୍ ଭେରି ଗୁଡ୍। ହଉ ନଦୀ ଖୋଜେ ସାଗରକୁ କୁମୁଦିନୀ ଖୋଜେ ଚନ୍ଦ୍ରମା ନଦୀ ଖୋଜେ ସାଗରକୁ কুমুদিনী খোঁজে চন্দ্রমা মো জীবন চলা পথে